ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ବିନା ପନିର, ବିନା ପିଆଜ ରସୁଣରେ ପୁରା ଭୋଜି ଷ୍ଟାଇଲର ମିକ୍ସ କରି ବହୁତ ଭଲ ଲାଗେ। ଆସନ୍ତୁ କରିବା। ଦେଖନ୍ତୁ, ଏଠି କିଛି ତେଲ ପକାଇକି ମୁଁ କରେଇଟିକୁ ଗରମ ପାଇଁ ଛାଡ଼ି ଦେଇଥିଲି। ଗରମ ହେଇଗଲାଣି। ଏଠି କିଛି ପରିବା ମୁଁ ନେଇଛି ଏସବୁ। ଆପଣ ଚାହିଁଲେ ଆ ସହିତ କିଛି ଆଡ଼୍ କରିପାରିବେ, କିଛି ସ୍କିପ୍ ବି କରିପାରିବେ। ମୋ ଘରେ ଯାହା ଥିଲା, ମୁଁ ସେଇଆକୁ ନେଇ ତରକାରୀଟି ତିଆରି କରୁଛି। ଦେଖନ୍ତୁ, କୋବିଟାକୁ ଟିକେ ଫ୍ରାଏ କରିବା। ବେଶୀ ଫ୍ରାଏ କରିବା ଦରକାର ନାହିଁ, ହାଫ୍ ଫ୍ରାଏ କରିବା। କିଛି ଲୁଣ ଦେଇଦେବା ତା ଦେହରେ। ଦେଖନ୍ତୁ, ଫ୍ରାଏ ହେଇଗଲା, ତାକୁ କାଢ଼ିଦେବା। ହେଇଗଲା ପରେ ଆଉ କିଛି ତେଲ ଦେବା। ତେଲଟିକୁ ଗରମ ହେବା ପାଇଁ ଛାଡ଼ିବା। ଗରମ ହେଇଗଲାଣି। ଏବେ ଆଉ କିଛି ପରିବା ପକାଇ ତାକୁ ଆମେ ଫ୍ରାଏ କରିବା। କିଛି ବେଶୀ ଫ୍ରାଏ କରିବା ଦରକାର ନାହିଁ, ହାଫ୍ ଫ୍ରାଏ କରିବେ ହିଁ। କିଛି ସିମଲା ମିର୍ଚ, ବିଟ୍ ଆଉ ଥିଲା, ତାକୁ ତା ସହିତ ଆଡ଼୍ କରିଦେଲି। ଦେଖନ୍ତୁ, ହେଇଗଲା। ବେଶୀ ମୁଁ ଭାଜିନି, ହାଫ୍ ଫ୍ରାଏ ହିଁ କରିଛି। ତାକୁ କାଢ଼ିଦେବା। ତାପରେ କିଛି ତେଲ ଦେବା, ତାକୁ ଭଲ ଗରମ ପାଇଁ ଛାଡ଼ିବା। ତାପରେ ଗୋଟା ମସଲା କିଛି ଏଥିରେ ଦେବା। ମସଲା ଗୁଡ଼ିକ ଟିକେ ଭାଜି ତାପରେ ଆମେ ମସଲା ଯୋଗାଡ଼ି ଦେବା। ଯେହେତୁ ମୁଁ ଆକୁ ସାଧାରେ ତିଆରି କରୁଛି, ମସଲାରେ କିଛି ଜିରା, ଅଦା, କାଜୁ ଆଉ ଟମାଟୋ ଦେଇ ମୁଁ ତାକୁ ବାଟି ଦେଇଥିଲି। ସ୍ୱାଦ ଅନୁସାରେ ଲୁଣ ଦେବେ, ହଳଦୀ ଗୁଣ୍ଡ ଦେବେ। ମସଲାଟିକୁ ଭଲକି କଷିବେ, କାରଣ ମସଲା ନ କଷିଲେ ଭଲକି ତା'ର ସ୍ମେଲଟା ଭଲ ଲାଗେନି। ଦେଖନ୍ତୁ, ଏଠି ଭଲକି ତାକୁ କଷିବେ ମସଲାଟିକୁ, ତା'ର ତେଲ ଛାଡ଼ିବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, 1 ଟିସ୍ପୁନ୍ ମୁଁ ମିଲ୍କ ପାଉଡ଼ର ଗରମ ପାଣିରେ ଗୋଳେଇକି ସେଥିରେ ଦେଲି। ଆର ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ବହୁତ ଟେଷ୍ଟ ବି ଭଲ ଆସିଥାଏ ତରକାରୀର। ତା ସହିତ କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କରି ପାଉଡ଼ର ସବୁ ମୁଁ ଆଡ଼୍ କଲି। ଦେଖନ୍ତୁ, ମସଲାଟିକୁ ଭଲକି କଷିବେ। ନ କଷିଲେ, ତା'ର ସ୍ମେଲ୍ ନ ଗଲେ ତରକାରୀ ଆଦୌ ଭଲ ଲାଗେନି, ଆପଣ ଜାଣିଥିବେ। ତାପରେ ପରିବା ପକାଇ ତାକୁ ଭଲକି 3-4 ମିନିଟ୍ ପର୍ଯ୍ୟନ୍ତ ଭଲକି କଷିବେ ମସଲାକୁ, ପରିବାକୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି କହିବି, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଗୋଟେ ନିହାତି କରିବେ, ସବସ୍କ୍ରାଇବ୍ କରିବେ। ଆହୁରି ଆଗକୁ ନୂଆ ନୂଆ ଭିଡ଼ିଓ ମୁଁ ଏମିତି ଆଣିବି। ଦେଖନ୍ତୁ, କିଛି ସମୟ କଷିଲା ପରେ ମୁଁ ଗରମ ପାଣି କରି ରଖିଥିଲି, ଅଳ୍ପ ଟିକେ ଦେଲି ଆଉ ତାକୁ ଆହୁରି 2ରୁ 3 ମିନିଟ୍ ତାକୁ ଏମିତି କଷିଲି। କଷିକି ଟିକେ ଘୋରେଇବେ। 2-3 ମିନିଟ୍ ପରେ ତାକୁ ଭଲକି ଏପଟ ସେପଟ କରିକି ଗୋଳେଇବେ। ଭଲକି ଯେତେ ପରିବା ମସଲା କଷିବେ, ତରକାରୀର କଞ୍ଚା ସ୍ମେଲ୍ ଟୋଟାଲି ହୁଏନି, ବହୁତ ଭଲ ଫ୍ଲେଭର୍ ଆସେ ଆଉ ଟେଷ୍ଟ ବି ଭଲ ଆସେ। କିଛି ପାଣି, ଗରମ ପାଣି କରିକି ରଖିଥିଲି, କିଛି ଦେଲି। ଯେତିକି ପରିବା ହିସାବରେ ଆପଣ ପାଣିଟାକୁ ଦେବେ, କାରଣ ପରିବା ତ ସିଝିବ ନା, ତ ପାଣିଟା ସେଇ ହିସାବରେ ଦେବେ। ଦେଖନ୍ତୁ, ଏଠି କିଛି ସମୟ ମୁଁ ସିଝିବା ପାଇଁ ଛାଡ଼ିଦେଲି। ପ୍ରାୟ ହେଇ ଆସିଲାଣି, ପରିବା ସବୁ ସିଝିଗଲାଣି। ଦେଖନ୍ତୁ, ହେଇଗଲାଣି। ଆମେ ଦେଖିବା, ଯଦି ନ ହେଇଥିବ ଆଉ ଟିକେ ଘାଣ୍ଟିକି ଆପଣ କ'ଣ କରିବେ ନା ଘୋରେଇ ଦେବେ। ବାସ୍, ଦେଖନ୍ତୁ, ହେଇଗଲାଣି। ଧନିଆ ପତ୍ର ଟିକେ ଦେଇଦେଲି। କରେଇର ହ୍ୟାଣ୍ଡେଲଟା ଯେହେତୁ ଭାଙ୍ଗି ଯାଇଛି, ମୋତେ କିଚେନ୍ ଟାୱେଲ୍ ହଉ, ଚିମୁଟା ହଉ ୟୁଜ୍ କରିବାକୁ। ଦେଖନ୍ତୁ, ରେଡ଼ି ହେଇଗଲା ମିକ୍ସ କରି। ଯଦି ମୋ ଭିଡ଼ିଓ